ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ନାରାୟଣ ରାଉତ ସଫଳ ପିଜୁଳି ଚାଷୀ ଭାବେ ପାଇଛନ୍ତି ନୂଆ ପରିଚୟ। କିଛି ବର୍ଷ ତଳେ ସେ ଦୈନିକ ମଜୁରିରେ ଉଦ୍ୟାନ ବିଭାଗ ସହିତ କରୁଥିଲେ କାମ। ସେଠାରୁ ଉଦ୍ୟାନ କୃଷିର କାମ ଜାଣିଯିବା ପରେ ଆରମ୍ଭ କଲେ ନିଜର ବଗିଚା। 2.5 ଏକର ଜମିରେ ଥାଇ ପିଙ୍କ ପ୍ରଜାତି ପିଜୁଳି ଚାଷ କରି ଶୈଳେନ୍ଦ୍ର କରୁଛନ୍ତି ଲକ୍ଷାଧିକ ଆୟ। ଶୈଳେନ୍ଦ୍ର କହନ୍ତି, ମୁଁ ଚାଷୀ ଘରର ପିଲା, ପିଲାଦିନରୁ ରହିଆସିଛି କୃଷି ପ୍ରତି ଆକର୍ଷଣ। ଉଦ୍ୟାନ ବିଭାଗରୁ ଅଭିଜ୍ଞତା ପାଇବା ପରେ ଆରମ୍ଭ କରିଛି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଇପାରୁଛି ଆୟ କରିବାର ସୁବିଧା। ଶୈଳେନ୍ଦ୍ରଙ୍କ ପତ୍ନୀ ଶୁଭଶ୍ରୀ କହନ୍ତି, ଏଠାରେ ପିଜୁଳି ସାଙ୍ଗକୁ ଆମ୍ବ, ପଣସ, ଅମୃତଭଣ୍ଡା, କଦଳୀ ଆଉ ମାଛ ଚାଷ ହେଉଛି। ଏଭଳି କାମରେ ମୁଁ ସ୍ୱାମୀଙ୍କୁ ଯଥାସାଧ୍ୟ ସହଯୋଗ କରୁଛି। ଉଦ୍ୟାନ ବିଭାଗରେ ଚାଷ କରିକି ମାନେ ପିଜୁଳି ଗଛ, ଆମ୍ବ ଗଛ, ଲେମ୍ବୁ ଗଛ ଏସବୁ ଲଗେଇକି ବେଶୀ ରୋଜଗାର କରିହେବ, ସେଥିପ୍ରତି ଜ୍ଞାନ ହୋଇଗଲା। ଚାଷ ପ୍ରତି ଦୁର୍ବଳତା ଥିଲା, ଚାଷୀ ଘର ଛୁଆ, ତେଣୁ ଚାଷ କରିବାକୁ ମନ ଭରା ଗଛ ମାନେ ଛୋଟ ଗଛରୁ ବଡ଼ ଗଛ କରି ଯେତେବେଳେ ଫଳ ହେଉଛି ସେତେବେଳେ ଖୁସି ଲାଗୁଛି। ପିଜୁଳି, ଆମ୍ବ, ପଣସ, ଅମୃତଭଣ୍ଡା ଆଉ କଦଳୀ ଏସବୁ ସେମାନେ ସେ ତ ସବୁବେଳେ ପାଖରେ ରୁହନ୍ତିନି, ଯେତେବେଳେ ବାହାରକୁ ଯାଇଥାନ୍ତି ମୁଁ ଆସି ସେମାନେ ଏଠିକି 5 ଜଣ ଲୋକ କାମ କରନ୍ତି, ଆସିକି ଚାଷରେ ଲୋକ ଆସିକି କାମ କରନ୍ତି, ତାଙ୍କୁ ସାହାଯ୍ୟ କରେ, ସାର ଦେବା, କୋଡ଼ିବା ଆଉ ଫସଲ ତୋଳିବା, ସେତେବେଳେ ଯାହା ସାହାଯ୍ୟ ଲୋଡ଼ନ୍ତି ମୁଁ ସେତେବେଳେ ଆସି ସାହାଯ୍ୟ କରିଥାଏ। ପିଜୁଳି ବଗିଚାରେ ନିୟୋଜିତ ଶ୍ରମିକମାନଙ୍କ ସହିତ ମିଶି କାମ କରୁଛନ୍ତି ଶୈଳେନ୍ଦ୍ର। ଗଛ ମୂଳରୁ ଅନାବନା ଘାସ ବାଛିଦେବା ସହିତ କରିଦେଉଛନ୍ତି ପତଳୀକରଣ। ଶୈଳେନ୍ଦ୍ରଙ୍କ ପିଜୁଳି ବଗିଚାର ଏହି ଗଛଗୁଡ଼ିକୁ ଦେଖନ୍ତୁ, ଗଛଗୁଡ଼ିକର ବୟସ ଏବେ 4 ବର୍ଷ। ଏଠାରୁ ଏବେ ଦିନେ 2 ଦିନ ବ୍ୟବଧାନରେ 30-40 କେଜି ପିଜୁଳି ତୋଳାଯାଏ। ପିଜୁଳିର ଆକାର ଗୋଟି ପ୍ରତି 100 ଗ୍ରାମରୁ ଆରମ୍ଭ ହୋଇ 500 ଗ୍ରାମ ଯାଏଁ ହୋଇଛି। ଏହାର ଆକାର ଭଳି ସ୍ୱାଦ ମଧ୍ୟ ବେଶ୍ ଭଲ। ବାହାର ଅଂଶ ଦେଖିବାକୁ ସବୁଜ ହୋଇଥିବା ବେଳେ ଭିତର ଅଂଶ ଡିପ୍ ଓ ଲାଇଟ୍ ପିଙ୍କ। ଶୈଳେନ୍ଦ୍ରଙ୍କ ଭାଇ ଜ୍ଞାନେନ୍ଦ୍ର କହନ୍ତି, ପିଜୁଳି ଚାଷରୁ ଜଣେ ସ୍ୱାବଲମ୍ବୀ ହୋଇପାରିବ। ବଗିଚାରେ ନିୟୋଜିତ କୁନା ସାମଲ କହନ୍ତି, ମୁଁ ଯେଉଁ ଗଛଗୁଡ଼ିକ ଲଗାଇଥିଲି ତାହା ଏବେ ଫଳିବା ଦେଖି ଲାଗୁଛି ଖୁସି। ଡେଲି 30-40 କେଜି ପିଜୁଳି ବାହାରେ ବେପାରୀମାନେ ନିଅନ୍ତି, ଯେଉଁଦିନ ହେଲେ ପାଖ ମାର୍କେଟରେ ଯାଇକି ମୁଁ ବି ନିଜେ ସେଲ୍ କରେ। ଆରାମସେ ଗୋଟେ ପରିବାର ଏଥିରେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ଚଳିପାରିବ। ଗଛ ଛୋଟ ହେବାରୁ ବଡ଼ ହେଲା ପଞ୍ଜେ କାମ କରୁଛି, ଆଉ ଏଇ ଶୁଣିକା ଫଳିଲାଣି ପିଜୁଳି, ଆଉ ବହୁତ ଖୁସି ଲାଗୁଛି। ପେଶାରେ ଜଣେ ଉଦ୍ୟାନ ସାଥୀ, ନିଶାରେ ଚାଷୀ, ବେଶ ପରିଚିତ ଶୈଳେନ୍ଦ୍ର ରାଉତ, ଯିଏକି 2 ଏକର ଜାଗାରେ ପିଜୁଳି ଚାଷ କରିବା ସହିତ 5 ଜଣଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। କେବଳ ପିଜୁଳି ଚାଷ ନୁହଁ, ଅନ୍ୟାନ୍ୟ ଚାଷ ମଧ୍ୟ କରିକି ସେ ବେଶ୍ ପରିଚିତ ଅଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଶୁଭେଚ୍ଛାର ବାର୍ତ୍ତା ମିଳୁଛି ତାଙ୍କୁ। ବିଞ୍ଝାରପୁରରୁ ଗୁଲସାନ ଅଜଲି ଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।